ମୁଁ ଶିଖାରତ, ବିଟେକ୍ ଥର୍ଡ ଇୟର। ମୋ ପାଠପଢ଼ା, ମୋ ଫ୍ୟାମିଲି ଆଉ ମୋ ବୟଫ୍ରେଣ୍ଡ। ମୁଁ ମାନ୍ୟା ମିତ୍ତଲ, ଡ୍ୟାଡ୍ ଆବ୍ରଡ଼ରେ ଆଉ ମମ୍ ତ ନୂଆ ହଜବେଣ୍ଡ ସହିତ ମନାଲିରେ। ବୟଫ୍ରେଣ୍ଡ? ହଁ ବୟ, ବଟ୍ ଫ୍ରେଣ୍ଡ ଓନ୍ଲି। ମାନ୍ୟା ସହିତ ଦେଖା ହେଲା ପରେ ଜାଣିଲି ମୋ ଭିତରେ ଯେମିତି ଗୋଟେ ଶୂନ୍ୟ ସ୍ଥାନ ଥିଲା ଯାହା ସେ ପୂରଣ କରିଦେଲା। ଶିଖା ମୋତେ କାହିଁ ଭଲ ଲାଗିଲା ଜାଣିନି, ବଟ୍ ଏବେ ଯେମିତି ଲାଗୁଛି ମୁଁ ଲୁହା ଆଉ ସେ ଚୁମ୍ବକ। ଆମେ ଦି ଜଣ ଖାଲି ସାଙ୍ଗ। I know you don't like boys. You only sleep with girls. Da kese beduk? Amit, please, it's a hostel. Amit na balo. You bloody lesbo. Get out. Chala me alka hai chi pasikha. Mu pakhe au sakti nai ette parikha daba ko. Tate mu tu ke alka karibo? Se adhikar mu dei nei duniya ko.